ବିଲୁଆ ଭାଇ ପୁଣି ଏକା ଏକା, କଥା କଣ? ଆରେ ହରିଣ ଭାଇ, ମୁଁ ଏକା ଆସିବିନି ତ ଆଉ ମୋ ସାଙ୍ଗରେ କିଏ ଆସିବ? କାଉ ଭାଇ, ମୂଷା ଭାଇ, ତମ ପାଇଁ କେହି କେବେ ଭଲ କଥା ଭାବନ୍ତି? ଭାବିଲେ ମୁଁ ଭାବେ। ତମେ କେମିତି ଭଲରେ ଖାଇ ପିଇ ରହିବ ମୁଁ ସବୁବେଳେ ଭାବୁଥାଏ। ଆସ ଯିବା। କିନ୍ତୁ କୁଆଡେ? ମୁଁ ଆଜି ତମ ପାଇଁ ପାଚିଲା ଧାନର ସନ୍ଧାନ କରି ଆସିଛି। ପେଟ ଭରି ଖାଇବ। ତମେ ଖାଇଲେ ମୋ ପେଟ ପୁରିଯିବ, କାରଣ ତମେ ହଉଛ ମୋର ବନ୍ଧୁ। ବିଲୁଆ ଭାଇ, ପାଚିଲା ଧାନ କଥା ଶୁଣି ମୋ ପାଟିରୁ ଲାଳ ବୋହିଲାଣି। କିନ୍ତୁ କିନ୍ତୁ କେଉଁଠି? ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆସ, ମୁଁ ତମକୁ ସବୁ ଦେଖେଇଦେବି। ଆସ ଆସ। ଚାଲ ଚାଲ, ମୁଁ ତମ ପଛେ ପଛେ ଯାଉଛି। ଆସ ଆସ। ଓକେ ହଁ, ଓକେ ହଁ, ଓକେ ହଁ। ବିଲୁଆ ଭାଇ, ବିଲୁଆ ଭାଇ, ମତେ ବଞ୍ଚାଅ, ମୁଁ ପାଶରେ ପଡିଗଲି, ମତେ ବଞ୍ଚାଅ ବିଲୁଆ ଭାଇ। ଫାଶରେ ପଡିଗଲ, ହେଲେ ମୁଁ କଣ କରିପାରିବି? ତମେ ଦାନ୍ତରେ ଫାଶକୁ କାଟି ଦିଅ, ମତେ ଉଦ୍ଧାର କର, ନହେଲେ ମୁଁ ମରିଯିବି। ବିଲୁଆ ଭାଇ, ମତେ ବଞ୍ଚାଅ। ହରଣା ଭାଇ, କିନ୍ତୁ ମୁଁ ତ ଆଜି ବ୍ରତ ରଖିଛି, ଆମିଷ ଖାଇବିନି। ଚମଡ଼ାରେ ତିଆରି ସେ ଫାଶ ଦଡ଼ିକୁ ମୋ ଦାନ୍ତରେ କେମିତି କାଟିବି କହିଲ? ମୋର ବ୍ରତ ନଷ୍ଟ ହେଇଯିବନି? ବିଲୁଆ ଭାଇ, ମୁଁ ବିପଦରେ ପଡିଛି। ତମର ବ୍ରତ ବଡ ନା ସାଙ୍ଗ ବଡ? ହରିଣ ଭାଇ, ତମେ ମୋ କଥା ଜମା ବୁଝୁନ। ତମେ ଯାହା କହୁଛ କୁହ ପଛେ, ମୁଁ କିନ୍ତୁ ପାରିବି ନାହିଁ। ତାହେଲେ ମୂଷା ଭାଇକୁ ଟିକେ ଖବର ଦିଅ। ଲାଭ ନାହିଁ, ଲାଭ ନାହିଁ, କାରଣ ସେ ଠୁକୁ ଠୁକୁ ହେଇ ଏତେ ବାଟରୁ ଆସି ଏଠି ପହଞ୍ଚିଲା ବେଳକୁ କାମ ବଢି ଯାଇଥିବ। ଚାଷୀ ତ ଏଇ ମାତ୍ର ଆସି ଏଠି ପହଞ୍ଚିଯିବ। ମୁଁ ତାହେଲେ କଣ କରିବି? ଏମିତି ପଡି ରହିବା ଛଡା ଆଉ କିଛି ଉପାୟ ନାହିଁ ହରିଣ ଭାଇ। ହଉ, ମୁଁ ତାହେଲେ ଏଇ ବୁଦା ଭିତରେ ଟିକେ ବିଶ୍ରାମ ନଉଛି, ତମେ ବି ବିଶ୍ରାମ ନିଅ। ଏମିତି କେମିତି ହେଲା ହରିଣ ଭାଇ? କାଲି ରାତିରେ ବିଲୁଆ ଭାଇ ମତେ ଏଟାକୁ ସାଙ୍ଗରେ ଆଣିଲା, ଏଇ ପାଚିଲା ଧାନ କ୍ଷେତ ମତେ ଦେଖେଇ ଦେଲା, ତାପରେ କିନ୍ତୁ କିନ୍ତୁ ବିଲୁଆ ଭାଇ କାଇଁ? ମୁଁ ପରା ଏଇଠି ଅଛି କାଉ ଭାଇ, ଏଇଠି ଥାଇ ହରିଣ ଭାଇକୁ ଜଗି ରହିଛି। ଜଗି ରହିଲେ କଣ ସେ ଉଦ୍ଧାର ପାଇଯିବ? ତମେ ତ ଏ ଫାଶକୁ କାଟି ପାରିଥାନ୍ତ। ଓହୋ, ତମେ ବୁଝୁନ କାଉ ଭାଇ, ମୁଁ ଯଦି ଏ ଫାଶକୁ ମୋ ଦାନ୍ତରେ କାଟିଦେବି ତାହେଲେ ମୋ ବ୍ରତ ନଷ୍ଟ ହେଇଯିବ। ତମେ କି ପ୍ରକାର ସାଙ୍ଗ ମୁଁ ତ ବୁଝିପାରୁନି। ସାଙ୍ଗ ବଡ ନା ବ୍ରତ ବଡ? ମାଛ କଙ୍କଡା ଖିଆ ପ୍ରାଣୀ, ତମେ ପୁଣି ଏମିତି ବ୍ରତ ରଖିଲା ବେଲା? ମତେ ସେମିତି କହିବନି କାଉ ଭାଇ, ସେମିତି କହିବନି। ତାହେଲେ ତମେ ତମ ସାଙ୍ଗକୁ ବଞ୍ଚାଅ, ମତେ କାହିଁକି କହୁଛ? ହଁ ହଁ, ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି। ହରିଣ ଭାଇ, ବିପଦ ବେଳେ ସାହସ ଏବଂ ଧୈର୍ଯ୍ୟ ଦରକାର। ତମେ ଆଦୌ ବିଚଳିତ ହୁଅ ନା। ବିଚଳିତ ହେବିନି କେମିତି? ଠିକ କଥା, ଠିକ କଥା। ବିଚଳିତ ହେଇ ଲାଭ କଣ କହିଲ? ତମର ତ ମୃତ୍ୟୁ ସୁନିଶ୍ଚିତ। ଆଉ ଅଳ୍ପ ସମୟ ପରେ ଚାଷୀ ଭାଇ ଆସି ଏଠି ପହଞ୍ଚିଯିବ, ହରିଣ ଭାଇର ଜୀବନ ଯିବ। ହରିଣ ଭାଇକୁ ମାରି ତାକୁ କାଟି କୁଟି ତା କଣ ମାଉସ ଆଉ ଏ ସୁନ୍ଦର ଚମଡ଼ାକୁ ସେ ମନ ଖୁସିରେ ନେଇଯିବ। ଅବଶ୍ୟ ହାଡ଼ ଗୁଡ଼ିକୁ ଏଠି ପକେଇ ଦେଇଛି ପଛେ। ଚୁପ କର, ଚୁପ କର। ଆରେ ଆରେ ଆରେ, ମୋର କି ଦୋଷ? ମୋ ଉପରେ କାହିଁକି ରାଗୁଛ? ଓକେ ହଁ, ଓକେ ଓକେ ହଁ। ହରିଣ ଭାଇ, ମୁଁ ଅଳ୍ପ ସମୟ ଭିତରେ ତମ ପାଖକୁ ଫେରି ଆସିବି, ତମେ ଜମା ବ୍ୟସ୍ତ ହୁଅ ନା। ନା ନା, ଏ ଫାଶରୁ ମୁଁ ତମକୁ ଉଦ୍ଧାର କରିବି ହରିଣ ଭାଇ। ମୁଁ ଆସୁଛି ହରିଣ ଭାଇ। ହଉ ହଉ, ମୁଁ ଆସୁଛି। ହଉ। ଆଜି କଣ ହେଇଛି ତମ ମାନଙ୍କ ଦେଖା ନାହିଁ? ମୁଁ ଚାହିଁ ଚାହିଁ ଅସ୍ତବ୍ୟସ୍ତ ହେଇଗଲିଣି। ମୂଷା ଭାଇ, ମହା ବିପଦ। ମହା ବିପଦ? କଣ ହେଇଛି? ଆରେ, ସେ ଦୁଷ୍ଟ ବିଲୁଆର ଚକ୍ରାନ୍ତରେ ହରିଣ ଭାଇ ଆମର ଫାଶରେ ପଡି ଯାଇଛି। ଫାଶରେ ପଡିଛି? କୋଉଠି? ସେ ସବୁ କହିବାକୁ ବେଳ ନାହିଁ। ମୁଁ ତମକୁ ମୋ ଥଣ୍ଟରେ ଧରି ଉଡ଼ିଯିବି ହରିଣ ଭାଇ ପାଖକୁ। ତମେ ଆଦୌ ଭୟ କରିବ ନାହିଁ। ତା ନହେଲେ ତମେ ଚାଲି ଚାଲି ଯାଇ ସେଠାରେ ପହଞ୍ଚିଲା ବେଳକୁ ସବୁ ସରି ଯାଇଥିବ। ଆମେ ଆଉ ହରିଣ ଭାଇକୁ ବଞ୍ଚେଇ ପାରିବା ନାହିଁ। ଠିକ ଅଛି, ମତେ ନେଇ ଜଲ୍ଦି ଚାଲ। ମୁଁ ପହଞ୍ଚି ଗଲେ ସେ ଫାଶ କାଟିବାକୁ ମତେ ଆଦୌ ସମୟ ଲାଗିବନି। ଚାଲ। ସର୍ବନାଶ! ଚାଷୀ ତ ଆସିଗଲାଣି, ତା ହାତରୁ ଛୁରୀ, ପୁଣି ଠେଙ୍ଗା। ସିଏ ତ ହରିଣ ଭାଇକୁ ମାରିଦବ। କଣ କରିବି, କଣ କରିବି ଏବେ? ତାହେଲେ କଣ କରିବା କୁହ? ମୁଁ ତ ଫାଶ କାଟୁ କାଟୁ ସେମାନେ ପହଞ୍ଚିଯିବେ। ଶୁଣ ମୂଷା ଭାଇ, ତମେ ଏଇ ବୁଦା ଭିତରେ ଲୁଚି ଯା। ମୁଁ ହରିଣ ଭାଇ ପାଖକୁ ଯାଉଛି। ହଁ, ମୁଁ କା କା କଲେ ତମେ ଶୀଘ୍ର ଯାଇ ସେ ଫାଶକୁ କାଟିବ। ଯା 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 ଯା, ଲୁଚି ଯା, ଲୁଚି ଯା। ହରିଣ ଭାଇ, ହରିଣ ଭାଇ, ଚାଷୀ ଆଉ ତା ସ୍ତ୍ରୀ ଆସିଗଲେଣି। କଣ କରିବି? ତମେ ମଲା ଭଳିଆ ଛଳନା କରି ଚୁପଚାପ ପଡି ରୁହ, ଆଖି ବନ୍ଦ କର। ମୁଁ ତମ ଆଖିକୁ ମିଛି ମିଛିକା ଖୁମ୍ପୁଥିବି। ଚାଷୀ ଭାବିବ ତମେ ମରିଯାଇଛ ବୋଲି। ସିଏ ଆଉ ପିଟି ପିଟି ମାରିବାକୁ ଚେଷ୍ଟା କରିବ ନାହିଁ। ଏ ଫାଶକୁ ସେ ନିଜେ ଖୋଲିଦବ। ଯଦି ନ କଲେ? ଓହୋ, ମୂଷା ଭାଇକୁ ମୁଁ ଏଠାକୁ ନେଇ ଆସିଛି। ମୁଁ ଇସାରା ଦେଲେ ସେ ଆସି ସାଙ୍ଗେ ସାଙ୍ଗେ କାଟିଦବ, ବୁଝିଲ? ଠିକ ଅଛି, ଭାଗ୍ୟରେ ଯାହା ଥିବ ସେଇଆ ହବ। ମୁଁ ମଲା ଭଳି ପଡି ରହୁଛି। ଦେଖ ଦେଖ ଦେଖ, ହରିଣ ଫାଶରେ ପଡିଛି। ଏଇଥର ଠିକ ମଜା ପାଇବ। ଦେଖିଲ, ମୋ କଥା ଠିକ ହେଲା ନା? ଏଇ ଦୁଷ୍ଟ ହରିଣ ଆମ ପାଚିଲା ଧାନକୁ ନିତି ଖାଉଥିଲା। ଆଉ ଆଜି ଆଜି ଆମେ ତା ସୁଆଦିଆ ମାଉଁସକୁ ତରକାରୀ କରି ଖାଇବା। ମୁଁ ଆଗ ତାକୁ ଦି ଚାରି ପହର ପିଟିକିରି ମୁଁ ରାଗ ଶାନ୍ତି କରେ। ନା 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 ନା, ସିଏ ତ ଫାଶରେ ପଡି ଛାଟି ପିଟି ହେଇ ଆପେ ମରିଯାଇଛି। ଆଁ? ଆଁ, ହଁ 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 ହଁ। ଇଏ ମଲା ଜନ୍ତୁଟାକୁ ପିଟି ଲାଭ କଣ? ହଁ, ଠିକ କଥା, ଠିକ କଥା। ସେ ଏମିତି ପଡ଼ିଥାଉ। ଚାଲ, ସେ ମୁଣ୍ଡରେ ଯୋଉ ଆଉ ଗୋଟେ ଫାଶ ବସେଇଥିଲି, ସେଇଟାକୁ ଦେଖିବା। କାଳେ ସେ ଫାଶରେ ଆଉ କୋଉ ଜନ୍ତୁ ଜୁନ୍ତା ପଡ଼ିଥିବେ। ଚାଲ ଚାଲ। ହଉ, ଚାଲ ଚାଲ ଚାଲ। ମୂଷା ଭାଇ, ମୂଷା ଭାଇ, ସେ ଆଡକୁ ଜମା ଯାଅ ନା, ସେ ଆଡକୁ ଜମା ଯାଅ ନା। ସେ ଚାଷୀ ଯଦି ତମକୁ ଦେଖିବ, ତମେ ବି ମରିବ। ସେ ଭାବିବ ତମେ ବି ତା ଧାନ ଖାଉଥିଲ। କିନ୍ତୁ ହରିଣ ଭାଇ ଫାଶରୁ ମୁକୁଳିବ କେମିତି? ସେ ମରୁ, ସେ ମରୁ, ତମର କଣ ଅଛି? ନିଜେ ବଞ୍ଚ। କାଉ ଭାଇ ଠିକ କହୁଥିଲା, ଏସବୁ ତାହେଲେ ତମର ଚକ୍ରାନ୍ତ। ହଁ, ତା ନହେଲେ ମୋ ପାଟିରେ ହରିଣ ହାଡ ଖଣ୍ଡେ ବାଜିବ କେମିତି? ଓ, ତମେ ତାହେଲେ ଏମିତିକା ସାଙ୍ଗ? ହଁ ହଁ। ତମକୁ ସାଙ୍ଗ କରିବା ପାଇଁ ଯୋଉ ହରିଣ ଭାଇ ଆମକୁ ଏତେ ବୁଝାଉଥିଲା, ତମେ ତାରି ହାଡ ଖାଇବା ପାଇଁ ଏମିତି ଚକ୍ରାନ୍ତ କରିପାରିଲ? ହଁ। ଠିକ ଅଛି, ମୁଁ ମଲେ ମରିବି, କିନ୍ତୁ ହରିଣ ଭାଇକୁ ଫାଶରୁ ଉଦ୍ଧାର କରିବି। ଶୁଣ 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 ମୂଷା ଭାଇ, ଶୁଣ, ମୋ କଥା ଟିକେ ଶୁଣ, ଶୁଣ ଶୁଣ। ଆରେ, ଆ ଆ ପଳେଇଲା। କା କା କା। ମୂଷା ଭାଇ, ଆଉ ଡେରି ନ କରି ଯେତେ ଶୀଘ୍ର ପାରୁଛ ଏ ଫାଶକୁ କାଟ। ସେମାନେ ଫେରିବା ଭିତରେ ଯେମିତି ତମେ ତମ କାମ ଶେଷ କରିବ। ନିଶ୍ଚୟ କରିବି। ହଁ ହଁ ହଁ, ହରିଣ ଭାଇ, ଫାଶ କଟିଗଲେ ମୁଁ କା କା କରିବି, ତମେ ଉଠି ଦୌଡ଼ିବ। ମୁଁ ମୂଷା ଭାଇକୁ ଥଣ୍ଟରେ ଧରି ଉଡ଼ିଯିବି। ମୁଁ ସେ ଚାଷୀ ଆଉ ତା ସ୍ତ୍ରୀ ଉପରେ ନଜର ରଖୁଛି। ମୂଷା ଭାଇ, ଟିକେ ଶୀଘ୍ର କର, ଶୀଘ୍ର କର। ବୁଝିଲ, ଏ ଜନ୍ତୁମାନଙ୍କୁ ଆଉ ପାରି ହବନି। ଏପଟେ ସିନା ହରିଣଟା ଫାଶରେ ପଡି ମରିଗଲା, ହେଲେ ସେଠି ଫାଶରେ କେହି ଗୋଟାଏ ବି ପଡିନାହାନ୍ତି। ତମେ ଠିକ ଭାବରେ ଫାଶ ବସେଇ ନଥିବ, ନହେଲେ ପଡି ନଥାନ୍ତେ କାହିଁକି? ନାଇଁ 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 ନାଇଁ, ମୁଁ ଭଲ କି ଫାଶ ବସେଇଥିଲି ନା। ଆଜିକାଲି ଏଇ ପଶୁ ପକ୍ଷୀ ଗୁଡା ସବୁ ଚାଲାକ ହେଇଗଲେଣି। ହଁ, ତା ନୁହଁ ତ ଆଉ କଣ? କା କା କା। ଏ, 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 ଦୌଡ଼ି କଣ ପଳଉଛି, ଦୌଡ଼ି କଣ ପଳଉଛି? ଏ ଏ ଏ କଣ, ହରିଣଟା ଯେ ଦୌଡ଼ି ପଳଉଛି, ସେ ତ ମରି ଯାଇଥିଲା। ଆରେ ଆରେ, ସେ ଫାଶରୁ ବାହାରିଲା କେମିତି? ଏସବୁ କେମିତି ହେଲା? ଅନେଇଛ କଣ? ତା ପଛରେ ଦୌଡ଼। ହଁ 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 ହଁ।